ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ବି ପଚାରିବା। ତମେ ବି ତ ଏଇ ଅଞ୍ଚଳର ବାସିନ୍ଦା, ଏଇ ଗାଁରେ ଦୀର୍ଘ ଦିନ ହେଲା ତମେ ବି ରହିଲଣି, କଣ ଅସୁବିଧା କଣ ଗାଁରେ? ସବୁ ଆମର ଅସୁବିଧା ଅଛି, ରାସ୍ତା ନାହିଁ, କିଛି ନାହିଁ, ପାଣି ଖାଉଛୁ, ସେ ଜଙ୍ଗଲ ତଳୁ ଯାହା ହଉ ବର୍ଷା ହେଇଥିଲା ବୋଲି ଆମେ ପାଣି ଠୁପେଇନା ଖାଇକି ପାଉଛୁ। ଆଉ ଯେତେବେଳେ ଖରା ହବ ସେତେବେଳେ ଆମର ଜୀବନଟା ଖାଲି ଘୁଟୁ ଘୁଟୁ କରୁଥିବ, ପାଣି କୋଉଠୁ ପାଇବା, ଛୁଆମାନଙ୍କୁ କେମିତି ଚଳାଇବା, ଆମର ସେଇ ଚିନ୍ତା। ଯଦି ବି ଆମେ ଗାଧେଇବାକୁ ବି ତଳି ଯିମୁ, ଗାଧେଇବାକୁ ଯିମୁ ଯଦି ଏଇ ଅଜରା ପାଣି, ଅଳ୍ପ ଟିକେ ପାଣି ଅଛି, ହୁଏତ ନୁଟାରେ ମଗରେ ଢାଳି ହେଇ ହେଇ ଗାଧଉଛୁ, ନହେଲେ କିଛି କାମ ନାହିଁ ଆମର, କିଛି ରାସ୍ତା ନାହିଁ, ସ୍କୁଲ ନାହିଁ, ମେଡିକାଲ ନାହିଁ, କିଛି ନାହିଁ, କିଛି ନାହିଁ ଏଇ ଗାଁରେ, ମାନେ କିଛି ନାହିଁ ମାନେ କିଛି ନାହିଁ। ଆମେ ଆସିକି ଆଜି ତମ ପାଖରେ ପହଞ୍ଚିଛୁ, କଣ ସରକାରକୁ କହିବା ପାଇଁ ଚାହୁଁଛ, ତମର କଣ ଅସୁବିଧା ଜଣେଇବା ପାଇଁ ଚାହୁଁଛ, ଜଣଉନ ଠିକ ସେ। ସରକାର ଯେତେବେଳେ ଭୋଟ ଲାଗି ଆସିବ ହେଲା, ଭୋଟ ସମୟରେ ସେମାନେ ଆସିକରି ପହଞ୍ଚିଯିବେ କି ହରବର ହରବର କରି ଆସିଯିବେ, କହିବା କି ନାହିଁ ପୋଖରୀ ଖୋଳି ଦେମୁ, ସ୍କୁଲ ବନାଇ ଦେମୁ, ରାସ୍ତା କରିଦେମୁ, ଆଉ ଏମିତି ଗାଡ଼ା ଗାଡ଼ି ଦେମୁ ନା ସରକାର କେ। ଆଉ ଭୋଟ ବଡ଼ ଭୋଟ ଦେଲା ପରେ ସେତେବେଳେ ଆଡ଼ ଆଖିରେ ବନାଇବ ନାହିଁ, କେତେ କହିମୁ, କାହାକେ କହିମୁ, କହି କହି ତ ସମସ୍ତଙ୍କୁ ଥକିଗନୁ। ତମେ ମାନେ ଆସିଛ ନିଜେ ମାନେ ଦେଖିକରି ଯାଅ, ସତ କହୁଛୁ ୟା ଆମେ ମିଛ କହୁଛୁ। ଜଙ୍ଗଲରେ ଭାଙ୍ଗିକରି କାଠ ଆଣୁଛୁ, ସେଇ ଘରେ ନିଆଁ ଠେକେଇ ଠେକେଇ ଭାତ ଖାଉଛୁ, ନହେଲେ ଅନ୍ଧାରେ ଶୋଇଲା ବେଳେ ଅନ୍ଧାର, ବାସ ସରିଲା କାମ ଆଉ କିଟା, ଆଲୋ ନହେଲେ ପାଲ। ଜୀବଜନ୍ତୁର ଭୟ ରହୁଥିବ, ହାତୀ ତ ଆସୁଛି ପଲ ପଲ ସବୁଦିନ। ଏ ତ ଗଲା ଗାଁର ଏତିକି ସମସ୍ୟା, ଆଉ କଣ କଣ ସମସ୍ୟା ଆସି ସବୁ ପଚାରିବା। ମାଉସୀ ଭତ୍ତା ପାଉଛ? ସ୍ୱାମୀ ମାର ପୁଟିଲା 6 ବର୍ଷ ହେଇଛି। ଆଚ୍ଛା, ବିଧବା ଭତ୍ତା ଯୋଉ ଦିଅନ୍ତି? ନାଇଁ ଦେଇ ଭତ୍ତା ପଇସା ତମେ ଯାଏ ପାଉନ? ନାଇଁ ପାଉ। କେତେ ଥର ସରପଞ୍ଚକୁ କହିଲଣି ଏଥିପାଇଁ? 2-3 ଥର ଗଟକିଲି, ତେବେ ବି ନାଇଁ। କାଗଜ ପତ୍ର ସବୁ ଦେଇଛ? ସବୁ ଦେଇଛ। ଡେଥ ସାର୍ଟିଫିକେଟ ସବୁ ସେଟା ବି କେମ ଜରୁ ଆଣି କରି ଡେଥ ସାର୍ଟିଫିକେଟ ଦେଇଛ? ଦେଇଛ। ହଁ, ପଟ ମୋର ପଟ ସବୁ ଦେଇଛ, ସବୁ ଦେଇଛ। ହଁ, ତେବେ ବି ନାଇଁ ପାଇକି। ମାଉସୀ ଜଣକ ଯେତେବେଳେ କିଛି କହୁଛନ୍ତି, ତାଙ୍କ ମନରେ କୋହ ଚାପି ହେଇକି ଅଛି, ଆଉ ତାହା ପୁରା ପ୍ରକାଶ କରି ହେଉଛି, ତାହା ଜଣା ବି ପଡ଼ୁଛି। ଯେତେବେଳେ ସେ କିଛି କହିବା ପାଇଁ ଚାହୁଁଛନ୍ତି, ତାଙ୍କର ହାତ ଦେହ ଗୋଡ଼ ଥରୁଛି। କିନ୍ତୁ ଆଜିକୁ ସ୍ୱାମୀ ଚାଲିଯିବାର 6 ବିତି ସାରିଛି, ଏବଂ ସରପଞ୍ଚ ଯିଏ ରହିଛନ୍ତି, ସ୍ଥାନୀୟ ସରପଞ୍ଚକୁ ବାରମ୍ବାର ସେ ଯାଇକି ଭେଟିଛନ୍ତି, କହିଛନ୍ତି, ସରପଞ୍ଚ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଇତିମଧ୍ୟରେ 6 ବିତିଗଲାଣି, କିନ୍ତୁ ସେ ନିଜର ଭତ୍ତା ପଇସା ଟିକାକ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ମାଉସୀ, ତମେ ଭତ୍ତା ପାଉଛ କି ବୟସ ହେଇନି? ପାଉଛୁ ଯେ 500 ମୋର ପୋଷିବି ଥୋଲା ଦେଉ ନାହିଁ ଯେ ମୁଇଁ ପୋଷିବି, ଏଇ 100 ଚାଉଳ ଆଣିବି, 100 ତେଲ ଆଣିବି, ସାବୁନ 50 ଏଠାରେ ହେବି। ହଁ, ଖାଦାନ କାମ କରୁ ନା? ନାଇଁ ମୁଇଁ କରିକି। ଆଗରୁ କରିଥିଲ କେବେ? ଆଗରୁ ଯେ କରିଥିଲି, ଇଲା ତ କରିକି ନାଇଁ। ତାହେଲେ ଏବେ କାଇଁ ଯେ କରିପାରୁନ? ଖଣି ଖାଦାନ ଥିଲେ ବି କିଛି ବର୍ଷ ପୂର୍ବରୁ ସେଠାରେ କାମ କରୁଥିଲେ, ଏବେ ଆଉ ସେ କାମ କରିବାକୁ ଯାଇପାରୁନାହାନ୍ତି। ଆଉ ଯୋଉ ଭତ୍ତା ପଇସା ଟିକାକ ମିଳୁଛି, ସେ ଭତ୍ତା ପଇସା ମାସକରେ ଶେଷ ହୋଇଯାଉଛି। ପିଇବା ପାଣିର ସମସ୍ୟା, ଗମନାଗମନର ସମସ୍ୟା, ଭତ୍ତା ପଇସା ମିଳୁନି, ଆଉ କାହାକୁ ଭତ୍ତା ପଇସା ଯାହା ବି ମିଳୁଛି ତାହା ମାସକ ପାଇଁ ହୋଇପାରୁନାହିଁ। ସମସ୍ୟା ହିଁ ସମସ୍ୟା, ଗାଁକୁ ଆସୁ ଆସୁ ଦେଖି ଲାଗୁଛି ଯେମିତି ଗାଁରେ ସମସ୍ୟା ଅଜାଡ଼ି ହେଇକି ପଡ଼ିଛି।